नमस्कार, आपण देखुछन्ति आमर ओडिसा मु जागृति। बीजेडी छाड़िले बैजयंत, बीजेडी सुप्रीमो नवीन पटनायक को तीनि पृष्ठार एक चिठी लिखि निजर क्षोभ असंतोष प्रकाश कर इस्तफा देछन्ति बैजयंत। तांको बापा तथा शिल्पपति बंशीधर पंडा शेषकृत्य को बीजेडी केही न आसीबा बेस बाधिथिबा चिठी उल्लेख करिछन्ति केन्द्रापड़ा सांसद। तांको दल चाहू नथिबारु से बीजेडी छाडुथबा उल्लेख करिछन्ति बैजयंत पंडा। बैजयंतक इस्तफा को नहीं राजनैतिक स्तर में प्रतिक्रिया प्रकाश पाई। टुटिला प्राय 21 वर्षर संपर्क बीजेडी को गुडबाय करी दल छाड़िले निलंबित केन्द्रापड़ा सांसद बैजयंत पंडा। तीन पृष्ठार चिठी लिखि दल सुप्रीमो नवीन पटनायक को निज क्षोभ एवं असंतोष जणाइछन्ति जय पंडा। बापा बंशीधर पंडा शेषकृत्य को केही न आसीबारु तांकु बाधिथिबा चिठी उल्लेख करिछन्ति बैजयंत। विजु पटनायक सहित तांक परिवार निविड़ संपर्क थिला, तेबे दल रे तांकु बारंबार अपमानित कर जायथिला, महांगारे तांकु पथर ईटा एवं अंडामाड़ कर जायथिबा चिठी लिखिछन्ति बैजयंत। दल निज आदर्श विच्युत होउथबा से नवीन को जणाइथिबा उल्लेख करिछन्ति। पंचायत निर्वाचन पर सर्वसाधारण में मुख्यमंत्री आत्मसमीक्षा कथा कहिबा परे से बीजेडी आत्मसमीक्षा करू बोली आर्टिकल लिखिथिबा बैजयंत उल्लेख करिछन्ति तांको चिठी रे। ता सहित नवीन को विरोध करुथुबा एवं तांको समालोचना करुथुबा व्यक्ति एबे बीजेडी रे गुरुत्वपूर्ण पदवी रे थिबा बैजयंत दर्शाइछन्ति। सेबडे बीजेडी उपसभापति देवी मिश्र कहिछन्ति बैजयंतक पितांक एकादशाह परे दल जहां निष्पत्ति नेबो। दलर सभापति इनको पाखरे तांको इस्तफा पत्र पहुंचिछि एवं ताकु केवल गोटिए कथा जे तांकर पितांकर वियोग होइछि डॉक्टर बंशीधर पंडांकर। तेणु आमर जो परंपरा रही सौजन्य रही से दृष्टि आम राजनीतिक आलोचना को 11 दिन जाए जीवा उचित मणुनु एवं से 11 दिन पर यह विषय को राजनीतिक कथा को आम पछक रखा। बैजयंतक इस्तफा को नहीं राजनीतिक स्तर में प्रतिक्रिया प्रकाश पाई। केन्द्रमंत्री धर्मेन्द्र प्रधान कहते बैजयंतक इस्तफा यथार्थ होता से अनुभव करे भल लोकों पर बीजेपी द्वार खोला से कहते। सेपटे पीसीसी सभापति कहते बैजयंतक इस्तफा बीजेडी को दुर्बल कर। बैजयंत बाबू जड़े स्वाभिमानी लोक से जहाँ करे बंधु मान को परामर्श करे आउ तांको स्वाभिमान ओडिशार स्वाभिमान दृष्टि से ठीक निष्पत्ति नहीं मोर एटा विश्वास। एत भल लोक सब धीरे धीरे भारतीय जनता पार्टी रे प्रधानमंत्री नरेंद्र मोदी नेतृत्व को राष्ट्रीय सभापति श्री अमित शाह नेतृत्व को स्वीकार करके आसबे आम तुमको स्वागत जनइमु। बैजयंत पंडा जड़े भल पार्लियामेंटरी थे या द्वारा बीजेडी दलटा टे दुर्बल हो प्रकृत जो मैंने ओडिशा लोकों स्वार्थ ओडिशार स्वार्थ रखापी आग्रह से हीपरी व्यक्ति जी आसब आम द्वार खोला अच्छी। जनवरी 24 रे तांको दलर निलंबित करते सुप्रीमो नवीन पटनायक विरोध में कनफ्लिक्ट अफ इंटरेस्ट और मिथ्या सत्यपाठर अभोग आजेडी। भुवनेश्वर थबीर सामल मलय महांती रिपोर्ट न्यूज 18 ओडिया। एबे कौन रहिब बैजयंतक परवर्ती पदक्षेप, कहार हाथ धरिबे बैजयंत? बीजेडी छाड़िबा परे तांकर राजनैतिक करियर को नहीं आरंभ हो जाए चर्चा। से अन्य दल रे शामिल हेबे ना निजे दल गढ़िबे सेने अंक कसा चली। सेपटे से प्रतिनिधित्व करुथवा केन्द्रापड़ा लोकसभा आसन रे पुणी थरे उपनिर्वाचन हेब ना नाही सेने भी प्रश्न सामना को आसुछि। पावर कॉरिडोर रे पावरफुल मैन बैजयंत पंडा दुई दुई थर राज्यसभा सदस्य एवं दुई थर लोकसभा को जाइछंती बैजयंत। नुआ दिल्ली रे भी तांकर बेस दबदबा। किछि वर्ष आगरो जातीय राजनीति रे बीजेडी रा फेस थिले बैजयंत। हेले बीजेडी छाड़िबा परे बे बैजयंतक आभिमुख्य कण हेबो ताकु नै चर्चा जोर धरिछि। ऑपरेशन 1 चर्चा हेउछि जे बीजेपी रे शामिल होइ पारंती बैजयंत। विभिन्न समय प्रधानमंत्री नरेंद्र मोदी दक्षता और योजना को प्रशंसा करी बीजेडी रे आक्रोशर शिकार होते बैजयंत। दिल्ली दरबार में बीजेपी वरिष्ठ नेता संपर्क भल तेणु से पद्मा आड़ को ढली पारती। ऑपरेशन 2 बैजयंत बीजेडी और अन्य दलर कणठेसा नेता मिशि आंचलिक दल गढ़ी पारती। विजय महापात्र एवं बीजेपी कणठेसा
ଦିଲ୍ଲୀପ ରାୟ ବି ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପ୍ରଫୁଲ୍ଲ ଗଡ଼ାଇ ବିଜେଡିରୁ ବହିଷ୍କୃତ, ପଞ୍ଜାନନ କାନୁନଗୋ ଏବେ କୌଣସି ଦଳରେ ନାହାନ୍ତି। ଏମାନଙ୍କ ଛଡ଼ା ଆଉ କିଛି ନେତା ଅଛନ୍ତି ଯେଉଁମାନେ ବିଜେପି ଓ ବିଜେଡିରେ ଅଣଦେଖା ହୋଇ ରହିଛନ୍ତି, ତେଣୁ ସମସ୍ତଙ୍କୁ ଏକାଠି କରିପାରନ୍ତି ବୈଜୟନ୍ତ। ଅପରେସନ୍ ଥ୍ରୀ ଏମିତି ବି ହୋଇପାରେ, ହଠାତ୍ କିଛି ନିଷ୍ପତ୍ତି ନ ନେଇ ବଦଳୁଥିବା ରାଜନୈତିକ ଚିତ୍ର ଉପରେ ନଜର ରଖିପାରନ୍ତି ବୈଜୟନ୍ତ। ଏବେ ଆଗ୍ରେସିଭ ହେଉଛି କଂଗ୍ରେସ, ଏମିତିରେ ବି କଂଗ୍ରେସର ବରିଷ୍ଠ ନେତାଙ୍କ ସହ ବୈଜୟନ୍ତଙ୍କର ଭଲ ସମ୍ପର୍କ ରହିଛି, ତେଣୁ କଂଗ୍ରେସ ଉପରେ ଭରସା କରିପାରନ୍ତି ବୈଜୟନ୍ତ। ସେ ନିଶ୍ଚିତ ଭାବରେ ରାଜନୀତି ଛାଡ଼ିଦେବେ ତା ନୁହଁ, ସେ ରାଜନୀତି କରିବେ। 20 ବର୍ଷ କାଳ ପାର୍ଲାମେଣ୍ଟ ରହିଲେଣି, ରାଜ୍ୟସଭା ଲୋକସଭା ମିଶି, ସେଇଟା ସିଏ ନିଜେ ଗୋଟିଏ ଦଳ କରିପାରନ୍ତି ବା ବିଜେପି ସହିତ ଯୋଗ ଦେଇପାରନ୍ତି। ଦଳ କଲେ ମଧ୍ୟ ସେ ଯାହା କିଛି କରିବେ, ବିଜେପିର କେନ୍ଦ୍ରୀୟ ନେତା ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ସହିତ କଥାବାର୍ତ୍ତା କରିବେ। ବୈଜୟନ୍ତଙ୍କ ଇସ୍ତଫା ପତ୍ର ଦଳ ଓ ବାଚସ୍ପତି ଗ୍ରହଣ କରିବା ପରେ କ'ଣ ହେବ? ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ ନା ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ସମ୍ବିଧାନ ବିଶାରଦଙ୍କ ମତରେ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ କୌଣସି ଆସନ ଖାଲି ପଡ଼ିଥିଲେ ପୁଣି ଥରେ ସେଠାରେ ଉପନିର୍ବାଚନ ହୋଇଥାଏ। ହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଶେଷ ନିଷ୍ପତ୍ତି ନେବେ। ସମ୍ବିଧାନ କହୁଛି 6 ମାସରୁ ଅଧିକ ସମୟ ଯଦି ରହୁଛି ତାହେଲେ ନିର୍ବାଚନ ହେବା କଥା, ତେଣୁ ମୋର ମନେ ହୁଏ ଯେ ଏକ୍ଷେତ୍ରରେ ମଧ୍ୟ ନିର୍ବାଚନ କରାଯାଇପାରେ। ଏ କଥା ହଠାତ୍ କହିହେବନି, କାରଣ ସରକାରଙ୍କର ଯେଉଁ ଚିନ୍ତାଧାରା, ଇଲେକ୍ସନ୍ କମିଶନ ଦେଖିବେ ଯେ ତା ବ୍ୟବସ୍ଥା କରାଯିବ କରାଯିବ, ଏଥିପାଇଁ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନା ଗୋଟେ ଛୋଟ ଇଲେକ୍ସନ୍ କରିବା ପାଇଁ, ତେଣୁ ସବୁ ନିର୍ଭର କରୁଛି, କିନ୍ତୁ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ। ଦେଶରେ ଏବେ ଆଗୁଆ ନିର୍ବାଚନକୁ ନେଇ ଆକଳନ ଚାଲିଛି, ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶରତ କୁମାର ଓଝାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଉଜ୍ଜଳ ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଏଲ୍ପିଜି ବ୍ୟବହାରର ଉପକାରିତା ହିତାଧିକାରୀଙ୍କଠାରୁ ବୁଝିବା ସହିତ ସମୟର ସଦୁପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାର ପାଖରେ ଏଲ୍ପିଜି ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ 1 ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ 5ଟି ରାଜ୍ୟର ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ମୋଦି। ଉଜ୍ଜଳା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଭିଡିଓ କନ୍ଫରେନ୍ସିଂ ଜରିଆରେ ଓଡ଼ିଶା ସମେତ ରାୟପୁର, ତାମିଲନାଡୁ, ଆସାମ ଏବଂ ଜାମ୍ମୁ କାଶ୍ମୀର ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଏହି ବିଚାର ମେ ଚାହତା ହୁଁ ହର ବହନ ମେ ପୈଦା ହୋନା ଚାହିଏ। ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ସୁଜିସ୍ମିତା କବାଟଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏଲ୍ପିଜି ଦ୍ୱାରା କ'ଣ ଲାଭ ମିଳୁଛି, କେତେ ସମୟ ବଞ୍ଚୁଛି ବୋଲି ସୁଜିସ୍ମିତାଙ୍କୁ ପଚାରିଥିଲେ ମୋଦି। ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଅଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ୍ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ। କେବଳ ସେତିକି ନୁହେଁ, ରୋଷେଇରୁ ସମୟ ବଞ୍ଚିଲେ ପିଲାଙ୍କ ପାଠପଢା ଏବଂ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ। ମୋ ସହିତ କଥାବାର୍ତ୍ତା ଆଲୋଚନା ପ୍ରାୟ 25 ମିନିଟ୍ ଭିତରେ ହେଇଯିବ। ଆମେ ଯେ ସୁବିଧାଟା ଆମେ ନିଜେ କେବେ ଗ୍ୟାସ୍ ଆଣିକି ଆମେ କରିପାରିନଥାନ୍ତୁ, ଯେହେତୁ ଆମେ ଏଟାକ ଗ୍ୟାସ୍ ଦିଦି ମାଧ୍ୟମରେ ଆମ ଏଜେନ୍ସି ତରଫରୁ ଆମେ ଫ୍ରି ପାଇକି ଇଏ ହେଇଛୁ, ଆମେ ବହୁତ ଭଲ ଅନୁଭବ କରୁଛୁ ଆଉ। ଗ୍ୟାସ୍ ପାଇବା ପରେ ସୁବିଧା ହେଉଛି କରି ସକାଳୁ ଛୁଆଙ୍କୁ ସ୍କୁଲ ଯିବା ପାଇଁ କରିଦେବାକୁ ସୁବିଧା, ଆଉ ଗ୍ୟାସ୍ଟା 1.5 ମାସ ପ୍ରାୟ ଯାଉଛି, ଗଲାଙ୍କୁ ଟିକେ ସୁବିଧା ହେଉଛି କରିଦେଇ ଦେବାକୁ, ପିଲାଙ୍କୁ ପାଠ ପଢ଼ିବା ଯେଉଁ ସୁବିଧା ହେଉଛି ଚଟକି କରିକି ଦେଉଛୁ ଖାଇବାକୁ। ଆଗେ କାଠ ଚୁଲି ବୁଲିଥିଲା, ଏବେ ଗ୍ୟାସ୍ ପାଇକି ବହୁତ ସୁବିଧା ହୋଇଗଲାନି, କିଛି କାମ କରିବାକୁ ବି ସୁବିଧା ହେଲାନି। ହଁ ମୋଦି ସାର୍ ଆମକୁ ବହୁତ ଭଲ ସୁବିଧା କରିଦେଉଛନ୍ତି। ହଁ ଆସିଛନ୍ତି, ଆମେ ବସିକି ସବୁ ଶୁଣାଶୁଣି କଲି, କଥାବାର୍ତ୍ତା ହେଲା ତାଙ୍କେ। ହଁ ଆମେ ଏବେ ପୁରା ଖୁସି ଅଛି। ଗଲା 4 ବର୍ଷ ଭିତରେ 10 କୋଟି ନୂଆ ହିତାଧିକାରୀଙ୍କୁ ଏଲ୍ପିଜି କନେକ୍ସନ୍ ଦିଆଯାଇଛି। 4 କୋଟି ବିପିଏଲ୍ ପରିବାର ଭିତରୁ କେବଳ 45% ଦଳିତ ପରିବାର ପାଖରେ ପହଞ୍ଚିଛି ଏଲ୍ପିଜି। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାରକୁ ଗ୍ୟାସ୍ କନେକ୍ସନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଉଜ୍ଜଳା ଯୋଜନା ଗରିବ, ଦଳିତ, ପଛୁଆ ଏବଂ ଆଦିବାସୀଙ୍କ ଜୀବନ ବଦଳାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜଳା ଯୋଜନା ମାଧ୍ୟମରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇକି
ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ଅର୍ଥନୈତିକ ସମ୍ପନ୍ନତା, ଦେଶର ପର୍ଯ୍ୟାବରଣ, ସର୍ବୋପରି ମହିଳା ସଶକ୍ତିକରଣର ଏକ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିପାରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ମୟୂରଭଞ୍ଜରୁ ଏ ଚର୍ଚ୍ଚାକୁ ଆରମ୍ଭ କରିଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ବି କୃତଜ୍ଞତା ଜଣାଉଛି। ଆଇଓସିଏଲ୍ ପକ୍ଷରୁ ଏକ ଘଣ୍ଟା ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ କେଭି ସିଂହଦେଓ, ବିଜେପି ନେତାଙ୍କ ସମେତ ବହୁ ସଂଖ୍ୟାରେ ହିତାଧିକାରୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ ଶୁଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବେଲଗାମ ତୈଳ ଦର ଦିନକୁ ଦିନ ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଏହା ଉପରେ କେମିତି ଲାଗିବ ରୋକ, ତା'ର ଉପାୟ ବାହାରିବା ବଦଳରେ ଅଧିକ ତେଜୁଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଭୁବନେଶ୍ୱର, ନୀଳଗିରି ଏବଂ ସୁନ୍ଦରଗଡ଼ରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେଡିର ଏ ପ୍ରତିବାଦକୁ ସୁଆଙ୍ଗ କହି କଟାକ୍ଷ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତୈଳ ଦର ହ୍ରାସ ପାଇଁ ରାଜ୍ୟ ସରକାର ପ୍ରଥମେ ନିଜ ଭାଗ ଟିକସ ଛାଡ଼ କରନ୍ତୁ ବୋଲି ସେ କହିଛନ୍ତି। ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ। ଧମନୀ ତେଲ ତାତି ଜୋର ହେଉଛି କେନ୍ଦ୍ର ରାଜ୍ୟ ଛକା ପଞ୍ଝା। ରାଜନୈତିକ ଦଳ ଭିତରେ ମୁହାଁମୁହିଁ ଲଢ଼େଇ। ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ଶାସକ ଦଳ। ଦଳୀୟ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଦେଇଛନ୍ତି ରଣହୁଙ୍କାର ଆଉ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ସ୍ମାରକପତ୍ର। ସେପଟେ ନୀଳଗିରି ଏବଂ ସୁନ୍ଦରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀ। ବିଜେଡି ଅଭିଯୋଗ କରିଛି ଉତ୍ପାଦ ଶୁଳ୍କ ବୃଦ୍ଧି ତୈଳଦର ବୃଦ୍ଧିର ଏକମାତ୍ର କାରଣ, ତାହା ନକରି କେନ୍ଦ୍ର ଅଯଥାରେ ରାଜ୍ୟଗୁଡ଼ିକର ଫ୍ୟାଟ୍ ହ୍ରାସର ଆଳ ଦେଖାଉଛି। ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି ତା ବିରୁଦ୍ଧରେ ଆଜି 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ। ଯେ ଯଦି ସେ 14 ଥର ବଢ଼େଇଛନ୍ତି, ଥରେ କମେଇଛନ୍ତି, ଯାହା ବି ମଧ୍ୟ ସୀମିତ ମାତ୍ର, ତେଣୁ ଏ ପରିସ୍ଥିତିରେ ସେ ଉପଲବ୍ଧି କରିବା ଉଚିତ ଦରଦାମ ବୃଦ୍ଧିଟା ଯେ ଖାଲି ସରକାରକୁ ବାଧୁଛି ତା ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ବାଧୁଛି। ବିଜେଡି ବିକ୍ଷୋଭକୁ ସ୍ୱାଙ୍ଗ ବୋଲି ତାତ୍ସଲ୍ୟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ତୈଳଦର ହ୍ରାସ ନେଇ ଯଦି ରାଜ୍ୟର ଏତେ ଚିନ୍ତା, ତେବେ ପ୍ରଥମେ ରାଜ୍ୟ ସରକାର ଟିକସ ଛାଡ଼ କରନ୍ତୁ। ସେପଟେ ଉଭୟ ସରକାରଙ୍କୁ କଂଗ୍ରେସ କରିଛି ଜୋରଦାର ସମାଲୋଚନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କେନ୍ଦ୍ର ସରକାର ନ ଚାହିଁଲେ ତୈଳ ଦର କମିବନି, ଆଉ ଏପଟେ ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ଇସ୍ୟୁ କରୁଛି। ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି, ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର। ସେଇଟା ରାଜନୈତିକ ଯାତ୍ରା ଏବଂ ଭୋଟ ପାଇଁ ଭ୍ୟାଟ ଅବଶ୍ୟ ଛାଡ଼ିବା ଉଚିତ, ଭ୍ୟାଟ ଛାଡ଼ିଲେ କିଛିଟା ତ କମିବ, କିନ୍ତୁ ସେଇ ଅନୁପାତରେ ଯେପର୍ଯ୍ୟନ୍ତ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଛାଡ଼ି ନାହିଁ, ଭ୍ୟାଟ ଛାଡ଼ିଲେ କେତେ କମିବ? କେନ୍ଦ୍ର ସରକାର, ବିଜେପି ସରକାର ତ ଆଖି ବୁଝି ଦେଇଛି ନା, ଯେତେ ଏକ୍ସପ୍ଲୋର୍ଟ କରିପାରେ କଞ୍ଜୁମର୍ମାନଙ୍କୁ। ଆସନ୍ତା 30 ପର୍ଯ୍ୟନ୍ତ ଚାଲିବ ବିଜେଡିର ଏ ଆନ୍ଦୋଳନ। ପ୍ରତି ଜିଲ୍ଲାର ବ୍ଲକ କାର୍ଯ୍ୟାଳୟ ସହ ଆର୍ଡିସି ଅଫିସ୍ ସମ୍ମୁଖରେ ପ୍ରତିବାଦ କରିବ ଦଳ। ବାଲେଶ୍ୱରରୁ ରାଜକିଶୋର ବେହେରା, ସୁନ୍ଦରଗଡ଼ରୁ ସୁଜିତ ସାହା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଓ ବଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ନିର୍ଯାତନା ରୋକିବା ଦିଗରେ ଜନସଚେତନତା ପାଇଁ ରାଜ୍ୟ ପୁଲିସର ପ୍ରୟାସ। ଆଜିଠୁ 15 ଜିଲ୍ଲାରେ ଗଡ଼ିବ ପରୀ ଏକ୍ସପ୍ରେସ୍। ରାଜଧାନୀରୁ ପୁରୀ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରୀ ଏକ୍ସପ୍ରେସ୍ରେ ଲାଗିଛି ଏଲ୍ସିଡି, ବଣ୍ଟାଯାଉଛି ଲିଫ୍ଲେଟ୍, ଲୋକନୃତ୍ୟ ଏବଂ ଫିଲ୍ମ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ। ଶିଶୁ ନିର୍ଯାତନା, ନାବାଳିକା ଦୁଷ୍କର୍ମରେ ରୋକ ଲଗାଇବାକୁ ପ୍ରୟାସ। ଅପରାଧ ପ୍ରବଣ ମାନସିକତା ଦୂର ପାଇଁ ପୋଲିସ କରିଛି ଉଦ୍ୟମ। ଅଧା ଜିଲ୍ଲାରେ ଗଡ଼ିଛି ପରୀ ଏକ୍ସପ୍ରେସ୍। ସ୍ୱତନ୍ତ୍ର ଭାବେ ତିଆରି ଏହି ଗାଡ଼ିରେ ଲାଗିଛି ଏଲ୍ସିଡି। ଏଲ୍ସିଡି ଜରିଆରେ ପ୍ରଦର୍ଶିତ ହେଉଛି ସଚେତନତା ଧର୍ମୀ ପ୍ରାମାଣିକ ଚିତ୍ର, ଲୋକନୃତ୍ୟ କରି କରାଯାଉଛି ସଚେତନତା। ଭୁବନେଶ୍ୱରରେ ଏହି ପରୀ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ବିଭିନ୍ନ ବସ୍ତି ବୁଲିଛି ପରୀ ଏକ୍ସପ୍ରେସ୍।
ଅଧିକାଂଶ ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ସମ୍ପର୍କୀୟ ଓ ପରିଚିତ ଲୋକ ଶୋଷଣ କରୁଥିବାରୁ ଏଥିରୁ ଦୂରେଇ ରହିବାକୁ ବାର୍ତ୍ତା ଦିଆଯାଉଛି। Awareness campaign against child abuse. I thank the UNICEF and Odisha police for this endeavor and wish the initiative great success. LCD screen lagichi se Pari Express re sethire bibhinna prakar ro audio video inputs dekha jibo films gura dekha jibo bahut prakar ro awareness printed materials distribution kara jibo gote jan sachetanata aniwa pai सृष्टि करिया पाई ए परि एक्सप्रेस अभियान आरंभ होई जार थीम होची परि पई कथाटिए तार रूटलाइन एसपी माने तांकर करिसंती। राजधानी परे केन्दुझर जगतसिंहपुर बरगड़ एवं जाजपुर रे मध्य गड़िछि परि एक्सप्रेस केन्दुझर रे पद्मश्री तुलसी मुंडा परि एक्सप्रेस रो उद्घाटन करिसंती। सेहिपरि जाजपुर रे मां बिरजा मंदिर रु बाहरिछि परि एक्सप्रेस बरगड़ जिला अताबिरा महाविद्यालय बाहरी परि एक्सप्रेस 12टी ब्लॉक एवं 13टी थाना अंचल रे बुली लोकों को करिछि सचेतन। जगतसिंहपुर जिला सदर महकुमारु शुभारंभ होइछि परि एक्सप्रेस। परि एक्सप्रेस केउ केउ रूट रे बुलिबो सेथिपाई एसपी एवं जिलापाल माने रूट लाइन प्रस्तुत करिछंती। ए योजना रे राज्य पुलिस सह हात मिलाइछि संस्कृति विभाग एवं यूनिसेफ। जून 12 तारीख जाय बुलिबो परि एक्सप्रेस। दरकार हेले समय बढ़ा जीवो बोली कहिसंती महिला और शिशु कल्याण मंत्री। 15 दिन रथ बुलिबो ने 15 दिन बुड़ला परे जदि आवश्यकता पड़िबो पुणी मध्य रथ को आमे पंचायत स्तर को मध्य नबु एवं महिला शिशु विकास विभाग सहित मध्य आम विभाग आमे मध्य पुलिस सहित आलोचना करिबो समस्त सहयोग दवा पे परिरतता गोटे अवेयरनेस कैंपेन पिल्ला मानक अगेंस्ट दुष्कर्म होती चाइल्ड सेक्सुअल अब्यूज चाइल्ड अब्यूज अगेंस्ट एटा गोटे अभियान आमे आरंभ करूछु ताकि समाज रे समस्तक भीतर गोटे अवेयरनेस आसीबो सचेतन आसीबो। आज थारु परि पई कथा टिए वार्ता नहीं कि आम परि एक्सप्रेस रो एठी बिरजा मंदिर ठारु आज आम शुभारंभ करिसंती। मुख्य उद्देश्य है समस्त जनसाधारण मन को आम सचेतन करवा कि शिशुर सुरक्षा रो दायित्व आम समस्त मानकर रही। परि पई कथा टिए शिशु निर्यातना रोकिबा पई मनीषर भापाबेग को जोड़ी ए अभिनव योजना करिछि राज्य पुलिस। सबु स्तर रे ए उद्यम को प्रशंसा करा जाय छि। जाजपुर रो सुजीत मलिक, केन्दुझर रो अभय महापात्र, जगतसिंहपुर रो पिनाकी महांती, बरगड़ रो रंजन देवतांक सह भुवनेश्वर रो कैमरा पर्सन प्रशांत मंडलंक सह प्रवीर कुमार प्रधान, न्यूज 18 ओडिया। पिला चोरी गुजब को नै लोकंक भितरे बढ़ु छि आतंक। सहर अपेक्षा गां गंडा रे लोके छानिया अजणा संदिग्ध बुलाबिकाळीकु संदेह दृष्टि रे देखुछंती लोके। अनेक स्थान रे सेमानंक उपरे हेउछि आक्रमण। आज केन्द्रापड़ा बालेश्वर एवं गंजाम रे संदिग्धंकु निस्तुक पिटिछंती ग्रामवासी। गुजब रे विश्वास न करिबाकु निवेदन करिछंती पुलिस महानिर्देशक। ओडिसाकु पसि आसिछंती बाहर राज्यर पिला चोर। सोशल मीडिया रे एभली गुजब आ संदिग्धंक फोटो घुरी बुलिबा परे पूरा राज्य रे खेली जाइछि आतंक। गाँ गंडारे भयर वातावरण। अजणा और संदिग्ध व्यक्ति को देखिले लोक माने पिला चोर बोली संदेह करुछंती काबू करी निस्तुक पिटुछंती। भुवनेश्वर नयागढ़ परे बालेश्वर गंजाम और केन्द्रापड़ा रे देखिबा को मिलिछि एभली घटना। बालेश्वर जिला सोर बलांग छक रे जणे मानसिक विकारग्रस्त युवक को प्रबल माड़ मारिछंती किछि लोक। युवक जनक साढ़ी चुड़ी पिंधि निजकु स्त्री बेसरे सजाई पागलंक भळी बुलुथिबा बेले तांकु पिला चोर बोली संदेह करथिले स्थानीय लोके। सेमिति गंजाम जिला आसिका कॉलेज छक मुख्य रास्तारे जणे अजणा लोकंकु पिला चोर भाबी गछरे बांधि माड़ मरा जाइछि। केन्द्रापड़ा जिला पटामुंडाई बाया गाँवें जणे हिंदी भाषी युवकंकु गछरे बांधि निस्तुक पिटिछंती लोके। पुलिस पहुंची युवकंकु उद्धार करिछि। अन्य स्टेट्स तेलंगाना आंध्र प्रदेश से पोटे मध्ये एक प्रकार रूमर सारम वेतरा पुलिस क्षेत्र वेरिफिकेशन करले पाइले जे एक प्रकार किसी गैंग फैंग के नहीं तो से प्रकार रो किसी डरीबा रो भयभीत होवार कारण नहीं एक प्रकार किसी गैंग पिला मानु नेवर को की देखा जाय नहीं। भयंकर रूप नेउछि पिला चोरी गुजब। जन आक्रोश रो शिकार हेउछंती निर्दोष संदिग्ध व्यक्ति। जिला को जिला डेउछि पिला चोरी गुजब। एथिरु विरोत रहिबाकु लोकंकु निवेदन करिछंती पुलिस जीजी। It is responsibility of all the responsible citizens to see that we don't spread rumors. गुजब खराइछि आतंक।
ଆଉ ଆତଙ୍କିତ ଲୋକଙ୍କ ଭିତରେ ଘନୀଭୂତ ହେଉଛି ସନ୍ଦେହ, ଯାହା ଲୋକଙ୍କୁ ଆଇନ ହାତକୁ ନେବାକୁ ବାଧ୍ୟ କରୁଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ନଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।